ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଡ୍ରେସ୍ ପରେ 12:11:05 ସମୟରେ ପ୍ରଥମ ଟିକା ଦିଆଗଲା। ପାଖାପାଖି ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଟିକା ଦିଆ ହୋଇଥିଲା, ତାପରେ ଆମ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଇଛନ୍ତି, ତୃତୀୟ ଜଣେ ଡକ୍ଟର ନେଇଛନ୍ତି। ତିନି ଜଣ ଯାକ ବର୍ତ୍ତମାନ ଆଫ୍ଟର ଇଫେକ୍ଟସ ପାଇଁ ସେ ଯେଉଁ ଇଏ ରୁମ୍ ଅବଜରଭେସନ ରୁମ୍ରେ ରହିଛନ୍ତି। ଆଉ ଆଜି ସବୁଠାରୁ ଖୁସିର ଦିନ, କୋଭିଡ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଯାଇଥିଲା ତାର ଯେଉଁ ଯୁଦ୍ଧର ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆମେ ଆଜିଠୁ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଆପଣମାନେ ଜାଣିଛନ୍ତି 161 କେନ୍ଦ୍ରରେ ଟିକାକରଣ ଆଜି ଦିଆଯାଉଛି। ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ହିସାବରେ 16,100 ଜଣଙ୍କୁ ଟିକା ଦିଆଯିବ ଆଜି, ଆଉ କାଲି ଟିକା ଦିଆଯିବନି, ରବିବାର ଅଛି। ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟିକା ଦିଆହେଉଛି ଦେଖିବୁ ତାର ଅବଜରଭେସନ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟିକା ଯେମିତି ଚାଲିବା କଥା ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେତିକି ଆମ ପାଖକୁ ଟିକା ଆସିଛି, ଉଭୟ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଏ ଟିକା ଆମେ ଆଶା କରୁଛୁ ଆମର ଯେଉଁ 328,000 ସ୍ୱାସ୍ଥ୍ୟକର୍ମୀ ହେଲ୍ଥ କେୟାର ୱାର୍କର ଇନକ୍ଲୁଡ଼ିଂ ଆଙ୍ଗନବାଡ଼ି ୱାର୍କର ସେମାନେ ସବୁ ଅଛନ୍ତି, ତାକୁ 25 ସୁଦ୍ଧା ସମସ୍ତଙ୍କୁ ଟିକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଟିକା ମଧ୍ୟ ପହଞ୍ଚିବ ଏ ସମସ୍ତଙ୍କୁ କଭର୍ କରିବା ପାଇଁ। ବର୍ତ୍ତମାନ ଯେତିକି ଟିକା ଆସିଛି ପାଖାପାଖି 192,000 ଲୋକଙ୍କୁ, ତା ଦେହରୁ 328,000 192,000 ଲୋକ ତା ଦେହରୁ କଭର୍ ହୋଇପାରିବ। ଆଶା କରୁଛୁ ଆ ଭିତରେ ସେକେଣ୍ଡ ସପ୍ଲାଏ ମଧ୍ୟ ଟିକା ଆସି ପହଞ୍ଚି ଯାଇପାରିବ, କିନ୍ତୁ ସେଇଟା ଆମକୁ ଏବେ ଯାଏଁ ଜଣାଇ ନାହାନ୍ତି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି ଆମର ସମସ୍ତ ହେଲ୍ଥ କେୟାର ୱାର୍କର ଯେଉଁମାନେ ଆଜି ଯାଏଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଗଲା। ଆପରେ ଆମର ଅନ୍ୟମାନଙ୍କର ଏନ୍ୟୁମରେସନ୍ ଚାଲିଛି ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ, ପୋଲିସର, ଫାୟାର ସର୍ଭିସେସ, ତାପରେ ତୃତୀୟ ପର୍ଯ୍ୟାୟରେ ମ୍ୟୁନିସିପାଲ ୱାର୍କରମାନଙ୍କର ଇନକ୍ଲୁଡ଼ିଂ ଦ ଏକ୍ଜିକ୍ୟୁଟିଭ ଅଫିସର୍ସ, ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟର ସେମାନଙ୍କର ଏନ୍ୟୁମରେସନ 25 ସୁଦ୍ଧା ସରିବ କୋୱିନ୍ ପୋର୍ଟାଲରେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଏମିତି ଟିକା ଦିଆଯିବ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଆସିବେ ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି 50 ଉର୍ଦ୍ଧ୍ୱ ଆଉ 50 କମ୍, ଯେଉଁମାନଙ୍କର ବିଭିନ୍ନ ପ୍ରକାର କୋମର୍ବିଡ଼ିଟିସ୍ ଥିବ, ଅଲଗା ରୋଗ ଥିବ, ସେମାନଙ୍କୁ ଦିଆଯିବ। ତେଣୁ ଆଜି ଶୁଭାରମ୍ଭ ହେଲା, ଆ ପରେ ଆମର କାର୍ଯ୍ୟକ୍ରମ ଅଛି ଦିନ 12 ସମୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁମାନେ ଟିକା ନେଇଥିବେ ତାଙ୍କ ସାଙ୍ଗରେ ଅନୌପଚାରିକ ଭାବରେ ଆଲୋଚନା କରିବେ, ନିଜର ମାର୍ଗଦର୍ଶନ ଆଉ ନିଜର ତାଙ୍କ ସାଙ୍ଗରେ ଆଲୋଚନା କରିବେ, 3 ଜାଗାରେ ଆଲୋଚନା କରିବେ, ସମସ୍ତ 161 କେନ୍ଦ୍ର ତାଙ୍କ ସାଙ୍ଗରେ ସଂଯୋଗୀକରଣ ରହିବେ। ଆଜି ଯେଉଁ ଟିକା ଦିଆଗଲା ସମସ୍ତେ SMS ପାଇଛନ୍ତି, 28 ଦିନ ପରେ ଏମାନେ ପାଇବେ SMS ସିଷ୍ଟମରୁ, 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ ପାଇବାର 14 ଦିନ ପରେ ତାଙ୍କ ଦେହରେ ଆଣ୍ଟିବଡ଼ି ଡେଭଲପମେଣ୍ଟ ହେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ବର୍ତ୍ତମାନ ଯେ 30 ଦିନ ଭିତରେ ସେମାନଙ୍କୁ ଦିଆଯିବ, ଅଟୋମେଟିକାଲି ଦେ ୱିଲ୍ ଗେଟ୍ SMS। ଯେଉଁ ଟିକା ଯେଉଁ ଜାଗାରେ ପ୍ରଥମ ଡୋଜ୍ ନେଇଛନ୍ତି ସେଇ ଜାଗାରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ତାଙ୍କ ପାଖକୁ SMS ଯିବ, ଏଇଠି ଆସି ଦ୍ୱିତୀୟ ଡୋଜ୍ ଟିକା ନେବେ। ତେଣୁ ଏଇଟା ଗୋଟେ ସିଷ୍ଟମ ଡେଭଲପ୍ ହୋଇଗଲା, ଆଉ ଏଥିରେ କିଛି ଅସୁବିଧା ନାହିଁ। ଆଜି ପ୍ରଥମ ନେଲେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାପରେ ନେଲେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ। ଆମେ ମଧ୍ୟ ସବୁ ଜାଗାରେ କିଛି କିଛି ଓପିନିଅନ୍ ମେକରମାନଙ୍କର ମଧ୍ୟ, ଯେମିତି ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ନେଲେ ଏଠାର ଉଦ୍ଦେଶ୍ୟ ହେଉଛି ସବୁ ଜାଗାରେ ସିନିୟର ଡକ୍ଟରମାନେ ମଧ୍ୟ ଟିକା ନେବେ, ଯେଉଁଥିରେ ବିଭିନ୍ନ ଲୋକଙ୍କ ମନରେ ଯେଉଁ ଗୋଟେ ଡର ଅଛି ଟିକାର କ'ଣ ବ୍ୟାଡ୍ ଇଫେକ୍ଟ ହେବ, ତେଣୁ ସେମାନେ କହିବେ ଯେ ଟିକା ନେଲେ କୌଣସି ପ୍ରକାର ବିପଦ ନାହିଁ, ଆଉ ଏ ଟିକା ଆମର ଆମ ଦେଶର ବୈଜ୍ଞାନିକମାନେ ବାହାର କରିଛନ୍ତି, ଆର କୌଣସି ପ୍ରକାର ଆଫ୍ଟର ଇଫେକ୍ଟ ନାହିଁ, କିଛି ଅସୁବିଧା ହେବ ନାହିଁ। ତେଣୁ ସେମାନଙ୍କ ପାଇଁ ସେମାନେ ସବୁ ଜାଗାରେ, ଯେମିତି SC ମେଡ଼ିକାଲ କଲେ ସବୁ ଜାଗାରେ ଆମେ ତାଲିକା ପ୍ରସ୍ତୁତ କରୁଛୁ, ସେମାନେ ଟିକା ନେବେ। ଦେ ଉଡ୍ ମେକ୍ ଗିଭ୍ ଗୁଡ୍, ଇଟ୍ ୱିଲ୍ ସେଣ୍ଡ ଆଉଟ୍ ଏ ଗୁଡ୍ ମେସେଜ୍ ଟୁ ଏଭ୍ରିବଡ଼ି ଦ୍ୟାଟ୍ ଏ ଟିକାର କୌଣସି ପ୍ରକାର ବ୍ୟାଡ୍ ଇଫେକ୍ଟ ନାହିଁ। ତେଣୁ ଅନ୍ୟମାନେ ମଧ୍ୟ ଆଗ୍ରହ ନେଇକି ଆସି ଟିକା ନେଇପାରିବେ। ଆମର 30 ଜିଲ୍ଲାରେ କୋଭିସିଲ୍ଡ ଦିଆଯାଉଛି, ଏକ୍ସେପ୍ଟ BMC ଏରିଆ ଯେଉଁଠିକି କୋଭାକ୍ସିନ୍ ଦିଆହେଉଛି। ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ। ଆଉ ଯଦି କାହାର କିଛି ପ୍ରଶ୍ନ ଅଛି ତା'ହେଲେ ଥ୍ୟାଙ୍କ ୟୁ।